ସୂର୍ଯ୍ୟଙ୍କ ମୁହଁରେ ଚନ୍ଦ୍ରଙ୍କ କଥା। ଚନ୍ଦ୍ରଙ୍କ ପ୍ରଶଂସାରେ ଶତମୁଖ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମିନିଷ୍ଟର ଅରୁଣ ସାହୁ ଆଉ କବି ସୁଲଭ ଗୁଣରେ ତେର୍ଛା ବାଣ ମାରିଛନ୍ତି ଡକ୍ଟର ଅରୁଣ ସାହୁ। ଆଉ ଅରୁଣଙ୍କ ଏପରି ଟ୍ୱିଟ୍କୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା। କାହିଁକି ଅରୁଣଙ୍କ ହାତରୁ ଲେଖାଗଲା ଏପରି ଥିଓରି? ଥିଓରି ପଛରେ ରହିଛି କି ରାଜନୈତିକ ବାଣ? ଧୀରେ ଧୀରେ ବିଜେଡି ରାଜନୀତିରେ କଣଠେସା ହେଉଥିବା ଅରୁଣ ଏପରି ଥିଓରି ଲେଖିନାହାନ୍ତି ତ? ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ଏଥିରେ ରାଜ୍ୟ ସରକାରଙ୍କ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ ଅରୁଣ ସାହୁ ଉଲ୍ଲେଖ କରିଛନ୍ତି ଯେ ଚନ୍ଦ୍ର ଆକାରେ ଛିଡ଼େ ଆଉ ବଢ଼େ, ଯେମିତି ଶିଳ୍ପୀର ନିହାଣ ଭାଙ୍ଗେ ଆଉ ଗଢ଼େ। ଅରୁଣଙ୍କ ଏପରି ଟ୍ୱିଟ୍ ନେଇ ଦଳୀୟ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ଅରୁଣ ହଠାତ୍ ଚନ୍ଦ୍ର କଥା କାହିଁକି କହିଲେ? ଅରୁଣଙ୍କ ଉକ୍ତିରେ କିଏ ସେ ଚନ୍ଦ୍ର ଆଉ କିଏ କାରିଗର? କାହା ହାତରେ ମିହାଣ? କିଏ ସେ ଭାଙ୍ଗୁଛି ଆଉ କିଏ ସେ ଗଢୁଛି? ଅରୁଣଙ୍କ ଏହି ଟ୍ୱିଟ୍ କାହିଁକି, ତାହା ଏବେ ବଡ ପ୍ରଶ୍ନ। ପରୀ ଅପହରଣ ଓ ହତ୍ୟା ମାମଲାରେ ବିବାଦକୁ ଆସିଥିଲେ ମନ୍ତ୍ରୀ ଅରୁଣ ସାହୁ। ପୂର୍ବତନ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ସହ କଥାବାର୍ତ୍ତାର ଅଡିଓ ତାଙ୍କର ଭାଇରାଲ ହୋଇଥିଲା। ଏପରିକି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକଙ୍କୁ ଅରୁଣ ସୁରକ୍ଷା ଦେଉଥିବାର ଅଭିଯୋଗ ଆସିଥିଲା। ଆଉ ଏହାକୁ ନେଇ ଅରୁଣଙ୍କ ଇସ୍ତଫା ଦାବି କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହୋହାଲ୍ଲା ହୋଇଥିବା ବେଳେ ବିବାହକୁ ଆସିଥିଲେ ମନ୍ତ୍ରୀ ଅରୁଣ ସାହୁ। ଆଉ ଏହି ଘଟଣା ପରେ ପିପିଲି ଉପନିର୍ବାଚନ ପାଇଁ ଦଳ ପକ୍ଷରୁ ହୋଇଥିବା ଷ୍ଟାର ପ୍ରଚାରକ ତାଲିକାରୁ ବାଦ ପଡ଼ିଥିଲେ ଅରୁଣ। ଗୋଟିଏ ଲୋକସଭା ଆସନ ପୁରୀ ଭିତରେ ପିପିଲି ଆସୁଥିଲେ ମଧ୍ୟ ଅରୁଣଙ୍କ କଣଠେସା କରାଯାଇଥିବାର ଚର୍ଚ୍ଚା ହେଉଥିଲା। ଆଉ ଏହି ଚର୍ଚ୍ଚା ଭିତରେ ଅରୁଣଙ୍କ ଚନ୍ଦ୍ର ଓ ଶିଳ୍ପୀ ଥିଓରି କାହା ଉଦ୍ଦେଶ୍ୟରେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।